ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ସାମ୍ନାରେ ଜ୍ୟୋତି ମାନସୀର ମୁଖାକୁ ଖୋଲିଦେବେ। ତାପରେ ପବନ ମାନସୀକୁ ଘରୁ ଧୋକା ମାରିକି ବାହାର କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି ଜୀବନକୁ ବାହା ହେଉଥିବା ବେଳେ ପବନ ଆସୁଛନ୍ତି ମାନସୀ ପାଖକୁ ଆଉ ମାନସୀର ବହୁତ ମଜାକ ଉଡାଉଛନ୍ତି ପବନ। ତାପରେ ମାନସୀ କହୁଛନ୍ତି, ତମେ ଭାବୁଛ କି ତମେ ଜିତିଗଲ? ଏବେ ବି ଗୋଟେ ବହୁତ ବଡ ଖେଳ ବାକି ଅଛି, ଟିକେ ୱେଟ୍ କର। ସେପଟେ ଜ୍ୟୋତି ଆଉ ଜୀବନର ବାହାଘର ହେଉଥିବା ବେଳେ ଜୀବନ ଜ୍ୟୋତିର କଥା ଭାବି ଭାବି ବହୁତ ମନ ଦୁଃଖ କରୁଛନ୍ତି ଆଉ ତାଙ୍କ ପୁରୁଣା କଥାକୁ ସବୁ ୟାଦ କରୁଛନ୍ତି। ହେଲେ ଜ୍ୟୋତି ମନେ ମନେ ଭାବୁଛନ୍ତି ଆଉ କହୁଛନ୍ତି, ଥରେ ଖାଲି ପବନ ବାବୁ ଘରକୁ ଆସନ୍ତୁ, ତାପରେ ମୁଁ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେବି ଆଉ ଏଇ ଅପାକୁ ଘରୁ ଧୋକା ମାରି ବାହାର କରିଦେବି। ବାସ୍ ଖାଲି ପବନ ବାବୁ ଥରେ ମିଳିଯାଉ ଆମକୁ। ସେପଟେ ପବନ କହୁଛନ୍ତି ମାନସୀକୁ, ତମ କଥା ଯଦି ସତ ନ ହେଲା ନା, ମୁଁ ତମକୁ ଜୀବନରୁ ମାରିଦେବି। ତାପରେ ମାନସୀ କହୁଛନ୍ତି, ଏବେ ଖୋଲ, ମୁଁ ସତ ଏକା କହୁଛି, ମୋ ହାତ ଗୋଡ଼ ଖୋଲି ଦିଅ, ପ୍ଲିଜ ପ୍ଲିଜ ପବନ ବାବୁ ପ୍ଲିଜ। ତାପରେ ପବନ ବାବୁ ତାଙ୍କର ହାତ ଗୋଡ଼କୁ ଖୋଲି ଦେଉଛନ୍ତି ମାନସୀର। ତାପରେ ଦୁଇ ଜଣ ମିଶିକି ବାହାଘର ଚାଲୁଥିବା ବେଳେ ବାହାଘରର ଲାଇଟକୁ ବନ୍ଦ କରିଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମାନସୀର ମୁଖା କଣ ସମସ୍ତଙ୍କ ସାମ୍ନାକୁ ଆସିବା କଥା କି? ଜ୍ୟୋତି କଣ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।